ଆଜି ଆପଣମାନେ ଜାଣିଛନ୍ତି ଭାରତବର୍ଷର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟି ଭବନରେ ପାଳନ କରାଯାଉଛି। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ, ସମସ୍ତ ରାଜନୈତିକ ଦଳ ନେତୃବୃନ୍ଦ ଦେଖା ଦେଇଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ସବୁ ଯୋଗ ଦେଇଛନ୍ତି। ବିଶେଷ କରି ତାର ମୁଖ୍ୟ ଏଠି ଆମର ଗୋଟେ ପ୍ରସଙ୍ଗ ଥିଲା, ଆଲୋଚନାଚକ୍ର ଥିଲା ଜାତି ଜନଗଣନା ଏବଂ OBC ସଂରକ୍ଷଣ ଏବଂ ଯେଉଁ କୋଟା EWS ଯେଉଁ କୋଟା ତା'ର ଯେଉଁ ଠିକ୍ ସେ ବ୍ୟବହାର କରିବା। ତେଣୁ ଆପଣମାନେ ଜାଣିଛନ୍ତି ଏତେ ବଡ଼ ଦେଶ, ଆଜି ଯେଉଁ ଦେଶକୁ ଶ୍ରମିକମାନେ, କୃଷକମାନେ, ଖଟିକା ମେହନତୀମାନେ, ଯେଉଁମାନେ 94% ଭାଗ ଲୋକ, ଆଜି ସେମାନେ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଜାତି ଜନଗଣନା ହେବା ଦ୍ୱାରା ଯେଉଁ ଜାତି, ଧରନ୍ତୁ ଯେଉଁ ଜାତି 50 ସେ 50ର ସୀମିତ ପାଇବ, ଯେ 40 40ର ସୀମିତ ପାଇବ। ତେଣୁ ଯେଉଁ ପ୍ରିଭିଲେଜ୍ ସବୁ ରହିଛି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଆମେ ଦାବି କରୁଛୁ ଏଠି ଜାତି ଜନଗଣନା କରାଯାଉ ଏବଂ 27 ଭାଗ ସ୍ଥାନ ସଂରକ୍ଷଣ, ନାମଲେଖା ଏବଂ ଚାକିରି କ୍ଷେତ୍ରରେ OBC ଦିଆଯାଉ। ଏଇଟା ହେଉଛି ମୁଖ୍ୟ ସାମାଜିକ ନ୍ୟାୟ ବିଚାର ଆଧାରରେ। ତେଣୁ ଆଜି ସେହି ପରିପ୍ରେକ୍ଷୀରେ ଏଠି ଆଲୋଚନାଚକ୍ର ଏବଂ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେଉଁଭଳି ଭାବରେ ଆଜି ଦେଶରେ 76 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଅଧିକ ବର୍ଗର ଲୋକ ସେମାନେ କୌଣସି ସୁଖ ସୁବିଧା ପାଇନାହାନ୍ତି। ସୀମିତ 2-5% ଲୋକ ସେମାନେ ଭାରତବର୍ଷର ସମସ୍ତ ସୁଖ ସୁବିଧାକୁ ଆପଣାଇ ନେଇଛନ୍ତି। ତେଣୁ ଏହାର ପ୍ରତିବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜାତି ଜନଗଣନା ମାଧ୍ୟମରେ ଏବଂ ପଛୁଆ ବର୍ଗ ସ୍ଥାନ ସଂରକ୍ଷଣ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏକ ଜନଗଣ ଆନ୍ଦୋଳନ ତିଆରି କରିବୁ ଏବଂ ଯେଉଁ ବୃହତ୍ତର ଲୋକ ଆଜି ତାଙ୍କର ମାନେ ଗଣତାନ୍ତ୍ରିକ ସ୍ୱାର୍ଥରୁ ବାଦ ପଡ଼ିଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ନିଶ୍ଚିତ ଭାବରେ ଆମ ଗଣତାନ୍ତ୍ରିକ ଅଧିକାରକୁ ହାପ ଦେଇନେବୁ, ସେହି ଉଦ୍ଦେଶ୍ୟ ରଖି ଆଜି ଆମର ଏହି ସେମିନାରଟି ଆୟୋଜନ କରାଯାଇଛି। ଧନ୍ୟବାଦ।